ଛଟକୁଛି ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଭବ୍ୟ ମନ୍ଦିର। ଅଗ୍ନିରୂପେ ପ୍ରକଟିତ ମାଙ୍କ ଚାଲିଛି ନବଦିନାତ୍ମକ ପୂଜା ଉତ୍ସବ। କାହିଁ କେତେ ଆଡ଼ୁ କେତେ ଭକ୍ତ ଛୁଟି ଆସୁଛନ୍ତି ମାଙ୍କର ଏହି ରୂପର ଦର୍ଶନ ପାଇଁ। ନିଜେ ନିଜର ନୈବେଦ୍ୟ ମାଙ୍କୁ ଅର୍ପଣ କରୁଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ପ୍ରତ୍ୟେକ ଦିନ ମାଙ୍କୁ ବିଧିପୂର୍ବକ ଉଭୟସ୍ଥଳୀରେ ପୂଜାର୍ଚ୍ଚନା କରାଯାଉଛି, ଯାହାପାଇଁ ଦର୍ଶନାର୍ଥୀଙ୍କ ଭିଡ଼ ଲାଗି ରହୁଛି। ଏଥର ମାଙ୍କ ମନ୍ଦିରକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜା ଯାଇଥିବାରୁ ଏ ମଧ୍ୟ ସମସ୍ତଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ମାଙ୍କର ହିଙ୍ଗୁଳା ଯାତ୍ରାଟି ବହୁତ ସୁଖରେ ଏବଂ ଆରାମରେ ଚାଲିଛି। ଲୋକମାନଙ୍କର ସବୁ ସୁଖ ଶାନ୍ତିର ଦୁଃଖ କଷ୍ଟ ଲାଘବ କରିବା ପାଇଁ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେଉଛନ୍ତି। ମା ହିଙ୍ଗୁଳା ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମର ଏଇ ଯେଉଁ ଦେହୁରୀ ପୂଜକ ସେବାୟତ ଭାଇମାନେ ଦାର୍ଶନିକମାନଙ୍କୁ ଅହରହ ଭାବରେ ନିରନ୍ତର ଭାବରେ ସେମାନଙ୍କ ଦୁଃଖ କଷ୍ଟଙ୍କୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର କିଭଳି ଭାବରେ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ମାଆଙ୍କ ଉପରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ପ୍ରତ୍ୟେକ ମଣିଷର ଥାଏ। ତେଣୁ ସାଧାରଣତଃ ଆମେ ଓଡ଼ିଶାବାସୀ ହେଲୁ ଈଶ୍ୱର ବିଶ୍ୱାସୀ। ତାପରେ ହିଙ୍ଗୁଳା ଠାକୁରାଣୀ ହେଉଛନ୍ତି ଅଗ୍ନିରୂପା। ଅଗ୍ନିଙ୍କର ଅନ୍ୟତମ ରୂପ ହେଉଛି ହିଙ୍ଗୁଳା ଠାକୁରାଣୀ। ଯେମିତି ଅଗ୍ନି ହେଉଛନ୍ତି ଧର୍ମ ନିରପେକ୍ଷ, ସେମିତି ହିଙ୍ଗୁଳା ଠାକୁରାଣୀ ହେଉଛନ୍ତି ନିରପେକ୍ଷ। ତାଙ୍କ ଆଗରେ ଧନୀ ଗରିବ, ଉଚ୍ଚ ନୀଚ, ଜାତି ଅଜାତିର କୌଣସି ବିଭେଦ ନାହିଁ। ମାଆଙ୍କ ଉପରେ ତ ମୋର ଅଗାଧ ବିଶ୍ୱାସ ଅଛି, ସେଥିପାଇଁ ଆମେ ସୁଦୂର ରାଜଗାଙ୍ଗପୁର ସୁନ୍ଦରଗଡ଼ ଜିଲ୍ଲାରୁ ଦେଖିବା ପାଇଁ ଆସିଛୁ। ମାଆଙ୍କର ମହିମା ତ ବହୁତ ଶୁଣିଥିଲୁ, ଆସିକି ବି ବହୁତ ବିଶ୍ୱାସ ଲାଗିଲା। ଆଉ ମାଆଙ୍କୁ ଦେଖିକି ମାନେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଆଉ ଦେଖି ବହୁତ ଆନନ୍ଦିତ ଆମେ ସମସ୍ତେ ଅଛୁ। ଗୋଟେପଟେ ଭକ୍ତିମୟ ପରିବେଶ, ଆଉ ଅନ୍ୟପଟେ ଆୟୋଜିତ ହେଉଥିବା ଲୋକ ମହୋତ୍ସବ ସମସ୍ତଙ୍କୁ ଟାଣି ଆଣୁଛି ମାଙ୍କ ପୀଠକୁ। ଚଳିତ ଥର ଆୟୋଜିତ 19ତମ ଲୋକ ମହୋତ୍ସବ। ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭିଙ୍କ ମନ କିଣୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳମାନଙ୍କର ଭଳିକି ଭଳି ନୃତ୍ୟ ପରିବେଷଣ ଦେଖିବାକୁ ଆସିଥିବା ଦର୍ଶକଙ୍କ ମନକୁ ଛୁଉଁଛି। ବହୁତ ଖୁସି ଲାଗୁଛି। ମୁଁ ଅନୁଗୁଳରେ ରହିବା ଦିନଠୁ ପ୍ରତିବର୍ଷ ହିଙ୍ଗୁଳା ଯାତ୍ରା ଆସେ, ଆଉ ଏଇଟା ମାଆଙ୍କର ବହୁତ ବଡ଼ ମହିମା। ଆମ ତାଳଚେର ଅନୁଗୁଳ ପ୍ରତି ମାଆଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ସମସ୍ତେ ଏମିତି ଏଇ ହିଙ୍ଗୁଳା ଯାତ୍ରାକୁ ଉପଭୋଗ କରନ୍ତୁ, ଆଉ ଜୟ ମା ହିଙ୍ଗୁଳା। ବହୁତ ଅଚ୍ଛା ଲାଗ ରହା ହେ କ୍ୟୁକି ହମ ଲୋକ ସାରା ଭାରତବର୍ଷ ମେ ପ୍ରୋଗ୍ରାମ କରତେ ହେ, ବଟ ସ୍ପେଶାଲି ଓଡ଼ିଶା ମେ ସବସେ ଜ୍ୟାଦା ଫେଷ୍ଟିଭାଲ ହୋତା ହେ। ଆଉ ହିଙ୍ଗୁଳା ମହୋତ୍ସବ ୟେ ମେରେ ଲିଏ ବହୁତ ମତଲବ ବହୁତ ପ୍ରେଷ୍ଟିଜିୟସ ଏକ ପରଫର୍ମେନ୍ସ ହେ, କ୍ୟୁକି ୟହାଁ ପର ମ୍ୟାନେ ବହୁତ ମୁସ୍କିଲ ସେ ୟହାଁ ପେ ପରଫର୍ମେନ୍ସ କେ ବାରେ ମେ ଜାନା ହେ। ଆଉ ଉନ୍ ଲୋକ ମେରେ ପରଫର୍ମେନ୍ସ ଦୂରଦର୍ଶନ ସେ ଦେଖ କେ ସିଲେକ୍ଟ କିଆ ହେ, ଆଉ ଆଜ ହମ ଲୋକ ୟହାଁ ପର ଆଏ। ମା ହିଙ୍ଗୁଳାଙ୍କ ଯାତ୍ରାରେ ଆମେ ଆସି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ, ଆଉ ଆମେ ଧନ୍ୟବାଦ ଦେଉଛୁ ଆମ ଗୁରୁଙ୍କୁ, ଆମକୁ ଏଭଳିଆ ପ୍ଲାଟଫର୍ମ ଆମକୁ ଦେଇଛନ୍ତି, ଆମେ ନାଚିଛୁ। ମାଆଙ୍କ ପାଖକୁ ତ ଆସିବାକୁ ସମସ୍ତଙ୍କର ଇଚ୍ଛା, ତ ଆମେ ଆସିକି ବହୁତ ସୌଭାଗ୍ୟ ଅର୍ଜନ କରୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁ ମଣିଷ ଏ ପଶୁପକ୍ଷୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛେ, ଜଙ୍ଗଲରେ ପଶିକି ଜଙ୍ଗଲ ନଷ୍ଟ କରୁଛେ, ଆଉ ଆମେ ସେଠାରେ ଆମ ଘର ବନେଇ ଦେଉଛେ, ତ ପଶୁପକ୍ଷୀମାନେ ଯିବେ କୁଆଡ଼େ? ତ ସେଇଟା ଆମେ ଏଇଠି ପରିବେଷଣ କରି ଦେଖେଇବୁ ଯେ ଯଦି ଆମେ ଜଙ୍ଗଲକୁ ଯିବା, ତାଙ୍କର ଘରକୁ ନଷ୍ଟ କରିବାକୁ ଚେଷ୍ଟା କରିବା, ତାହେଲେ ସେଠି ଆମର କ୍ଷତି ହେବ, ଆଉ ଆମେ ମଧ୍ୟ ମୃତ୍ୟୁମୁଖରେ ପଡ଼ିବା। ଆସନ୍ତା 12 ତାରିଖ ମାଙ୍କ ସିତୁଳା ଯାତ୍ରା ଅନୁଷ୍ଠିତ ହେବ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ଲାଗି ରହିଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁନୀଲ ସେଠୀଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।